ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ସିରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଓଡ଼ିଆ ସିରିଏଲ୍ର ସମସ୍ତ ଟିକିନିଖି ଖବର ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଆପଣମାନେ ମାୟା ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ବୁଧବାର ଏପିସୋଡ଼ରେ ଆପଣମାନେ ଦେଖିଥିଲେ କି କେମିତି ସେ ପୁରୁଷ ଡାହାଣୀ ଛୋଟ ପିଲାମାନଙ୍କୁ ବନ୍ଦୀ କରି ନେଇ ରଖିଦେଇଛି ଏବଂ ସେ ବନ୍ଦୀ କଲାବେଳେ ଏବଂ ସେ ଛୁଆମାନଙ୍କୁ ଚୋରି କଲାବେଳେ ସମସ୍ତ ବାପା ମା' ସମସ୍ତଙ୍କର ଦେଖିସାରିଛନ୍ତି କି ଏ କାମ ରୁଦ୍ରି କରୁନଥିଲା, ପୁରୁଷ ଡାହାଣୀ କରୁଥିଲା। ସମସ୍ତଙ୍କର ଏବେ ସେ କଥା ବିଶ୍ୱାସ ହୋଇଯାଇଛି। ତେବେ ଆପଣମାନେ ଜାଣିଥିବେ, ସମସ୍ତେ ଯାଇ ହାଜିର ହେଇଯାଇଛନ୍ତି ନାଗେଶଙ୍କ ଘରେ ଏବଂ ରୁଦ୍ରିକୁ ସାହାଯ୍ୟ ମାଗିଛନ୍ତି ହାତ ଯୋଡ଼ିକି ଏବଂ ଭୁଲ ବି ମାଗିଛନ୍ତି, କାରଣ ସେ ରୁଦ୍ରିକୁ ଅବିଶ୍ୱାସ କରୁଥିଲେ କି ରୁଦ୍ରି ହିଁ ପିଲାମାନଙ୍କୁ ଚୋରି କରୁଥିବ ବୋଲି। ହେଲେ ସେମାନେ ଜାଣିପାରିଛନ୍ତି କି ରୁଦ୍ରି ଚୋରି କରୁନଥିଲା, କି ପୁରୁଷ ଡାହାଣୀ ସେ ପିଲାମାନଙ୍କୁ ଚୋରି କରୁଥିଲା। ହେଲେ ସମସ୍ତେ ଯାଇ ରୁଦ୍ରିକୁ କହିଛନ୍ତି କି ତାଙ୍କ ପିଲାମାନଙ୍କୁ ବଞ୍ଚାଇବା ପାଇଁ। ରୁଦ୍ରି ବି ଶପଥ ନେଇଯାଇଛି ସମସ୍ତଙ୍କ ଆଗରେ କି ସେ ନିଶ୍ଚିତ ଭାବେ ସେ ପିଲାମାନଙ୍କୁ ପୁରୁଷ ଡାହାଣୀ ଠାରୁ ମୁକୁଳେଇକି ନେଇ ଆସିବ। ତେବେ ଆପଣମାନେ ଦେଖିଥିବେ, ପୁରୁଷ ଡାହାଣୀକୁ ସେ ଛୋଟ ପିଲାମାନେ କହୁଛନ୍ତି କି ଜଣେ କେହି ଆସିବ ଏବଂ ତୁମକୁ ନିଶ୍ଚୟ ଭାବେ ଶେଷ କରିଦେବ। ସେ କଥା ଶୁଣି ପୁରୁଷ ଡାହାଣୀ କେମିତି ରାଗି ଯାଇଛି ଏବଂ ପଚାରିଛି କି ସେ କହିଛି କି ଯିଏ ଆସିବ ସେ ନିଶ୍ଚିତ ଭାବେ ମରିବ, ଆଉ ମୁଁ ସେଇଥିପାଇଁ ହିଁ ତୁମମାନଙ୍କୁ ବନ୍ଦୀ କରି ରଖିଛି, ଯାହାଫଳରେ ମୁଁ ସାରା ଜୀବନ ଯୁବକ ଅବସ୍ଥାକୁ ଫେରି ଆସିବି। ତେବେ ଆପଣମାନେ ଜାଣିଥିବେ, ସେ ଯଦି ସେତିକ ପିଲାକୁ ମାରିଦେବ, ସେ ସାରା ଜୀବନ ଯୁବକ ହେଇଯିବ। ଏବେ ପୁରୁଷ ଡାହାଣୀକୁ ମାରିବାକୁ ରୁଦ୍ରି ଯେଉଁ ରଖିଥିଲା ତା'ର ଜୀବନ ନାଟିକା ମହୁମାଛି, ସେ ମହୁମାଛିକୁ ନନ୍ଦିନୀର ତା'ର ଗୋଟେ ଜାଗାରେ ପୋତି ଦେଇଥିଲେ। ତେବେ ଆପଣମାନେ ଦେଖିଥିବେ କି ସେ ଯେଉଁ ଜାଗାରେ ପୋତିଥିଲେ ସେ ପୁରୁଷ ଡାହାଣୀକୁ ନାଶ କରିବା ପାଇଁ, ଏବେ ସେ ଜାଗାକୁ ଯାଇ ଖୋଜିଛନ୍ତି ଏବଂ ଦେଖିଛନ୍ତି କି ସେ ଜାଗାରେ ସେ ଯେଉଁଠି ରଖିଥିଲେ ସେ ମହୁମାଛି, ସେ ଜାର୍ରେ ସେ ଜାର୍ ମିଳୁନାହିଁ, ସେ ଜାର୍କୁ କିଏ ଚୋରି କରି ନେଇଯାଇଛି। ଏବଂ ଆପଣମାନେ ଦେଖିଥିବେ କି ମଞ୍ଜରୀ ସେ ଜାର୍କୁ କେମିତି ଚୋରି କରି ନେଇଯାଇଛି ଏବଂ ସେ ସେ ଜାର୍କୁ ନେଇ ପୁରୁଷ ଡାହାଣୀକୁ ଦେଇଦେବ ବୋଲି ବାହାରିଛି। ତେବେ କ'ଣ ହେବ ଆଗାମୀ ଅଧ୍ୟାୟରେ? ମଞ୍ଜରୀ କ'ଣ ନେଇକି ସତରେ ସେ ପୁରୁଷ ଡାହାଣୀକୁ ଦେବାରେ ସକ୍ଷମ ହେବ କି ନା ରୁଦ୍ରି ତା ହାତରୁ ଛଡ଼େଇ ଆଣିବ? କ'ଣ ହେବ ଆଗାମୀ ଏପିସୋଡ଼ରେ ଜଣାପଡ଼ିବ। ଏମିତି ମାୟା ସିରିଏଲ୍ ଦେଖି ଚାଲିଥାନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର ଦର୍ଶକ।